ଯୋଉ ଆଶୀର୍ବାଦ ଥିଲା ତମକୁ, ସେ ଆଶୀର୍ବାଦର ଆଜି ଫଳ ପାଇଛ, ଆଜି ଆଜି ଅଭିଷେକ ଯାଉଛନ୍ତି। ଆଶୀର୍ବାଦ ତ ଅଛି ବୋଲି ଆଜି ଯାହା ବି ହଉ ଆଜି ଆସିଗଲେଣି, ଆଉ ଟିକେ ପରେ ସେ ଯିବେ। ସେଠାରେ କେଉଁମାନେ ଯାଇଛନ୍ତି ଆପଣଙ୍କ ପରିବାର ତରଫରୁ? ପରିବାର ତରଫରୁ ତ ମୋ ଶାଶୁ ଅଲରେଡି ଯାଇକି ପହଞ୍ଚି ଗଲେଣି। କିଛି ଟଙ୍କା ଆପଣଙ୍କର ଯୋଗାଡ ହେଇଛି, ଆଉ କିଛି ଟଙ୍କା ବାକି ଅଛି। ସାଧାରଣ ଲୋକଙ୍କୁ ଆପଣ ଅନୁରୋଧ କରିଥିଲେ ଟଙ୍କା ଦେବା ପାଇଁ, କ'ଣ କହିବେ ସେମାନଙ୍କୁ ଏବେ ଯେ ଆପଣଙ୍କ ସ୍ୱାମୀ ତ ଛାଡ଼ିଲେ, ଏବେ ଓଡ଼ିଶା ଛାଡ଼ିଲେ କାଲକାଟା ପହଞ୍ଚିବେ? ଏୟାର ଆମ୍ବୁଲାନ୍ସରେ ତ ଯିବା ପାଇଁ ମୁଁ କହୁଥିଲି କି ଆଗରୁ, ଯେମିତି କି ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି। ବାକି ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି, 1 ଲାଖ ସରି 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି, ଆଉ ବାକିର କିଛି ହେଇପାରିବ। ପାଖାପାଖି ଅନୁମାନିକ କେତେ ଆଶା କରୁଛ, କେତେ ଟଙ୍କା ବଜେଟ ଆବଶ୍ୟକତା ରହିଛି ଅଭିଷେକ ସମସ୍ତ ଟ୍ରିଟମେଣ୍ଟ ପାଇଁ? ବଜେଟ 1.5 କୋଟି ଟଙ୍କା ରହିଛି। ଦେଢ଼ କୋଟି ଟଙ୍କାର ଆବଶ୍ୟକତା ରହିଛି, ଲୋକଙ୍କୁ କ'ଣ ଯୋଉ ଅଧିକା ଲାଗିପାରେ, କାହିଁକି ନା ମୁଁ ଜାଣିନି କି ଇକମୋ ଟ୍ରିଟମେଣ୍ଟ କେତେ ଦିନ କ'ଣ ହବ, ଯେତେ ଜଲ୍ଦି ସିଏ ଭଲ ରିସିଭ୍ କରିବେ ସେତେ ଆମକୁ ହବ, ମୁଁ ଜାଣିନି, କହିପାରିବିନି କେତେ କୋଟି।